ଆଲୋଚନା କରିବା ଆନନ୍ଦବର୍ଦ୍ଧନ ଏବଂ ଧ୍ୱନିବାଦ ଧ୍ୱନିବାଦର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନ ସେ ନିଜ ରଚିତ ପ୍ରତିଷ୍ଠିତ ଗ୍ରନ୍ଥ ଧ୍ୱନିଆ ଲୋକରେ ଧ୍ୱନିର ମହତ୍ଵ ଓ ତାତ୍ଵିକ ଆଲୋଚନା କରିଛନ୍ତି ଧନିଆ ଲୋକରେ ଆନନ୍ଦବର୍ଦ୍ଧନ ଧ୍ୱନିର ଯେଉଁ ଯୁକ୍ତିନିଷ୍ଠ ଆଲୋଚନା କରିଥିଲେ ପରବର୍ତ୍ତୀ କାଳରେ ତାହା ଅନ୍ୟାନ୍ୟ ଆଳଙ୍କରିକମାନଙ୍କୁ ବିଶେଷ କରି ବିଶ୍ୱନାଥ କବିରାଜ ପଣ୍ଡିତ ଜଗନ୍ନାଥ ଯେଉଁମାନେ କି ରସବାଦୀର ପ୍ରବକ୍ତା ଥିଲେ ସେମାନଙ୍କୁ ମଧ୍ୟ ପ୍ରଭାବିତ କରିଛି ଯଦିଓ ପ୍ରଥମରେ ପଣ୍ଡିତ ରାଜ ଜଗନ୍ନାଥ ବିଶ୍ୱନାଥ କବିରାଜ ଏମାନଙ୍କର ଆନନ୍ଦ ବର୍ଦ୍ଧନଙ୍କ ମତ ସହିତ ମତରେ ପାର୍ଥକ୍ୟ ରହିଥିଲା କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଧନିବାଦକୁ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ଆନନ୍ଦବାର୍ ଆନନ୍ଦବର୍ଦ୍ଧନ ଧ୍ୱନିର ଆଲୋଚନା ସମୟରେ ଧନ୍ୟାଲୋକ ଗ୍ରନ୍ଥଟି ତାକୁ ସେ ଦୁଇଟି ଭାଗରେ ବିଭକ୍ତ କରିଥିଲେ ଗୋଟିଏ ହେଉଛି କାରିକା ଆଉ ଗୋଟିଏ ବୃତ୍ତି କାରିକାରେ ଆଲୋଚିତ ବିଷୟବସ୍ତୁ ବୃତ୍ତି ଭାଗରେ ତାହାକୁ ବିଶଦ ବିବରଣୀ ସହ ସୂଚିତ ସେ କରିଥିଲେ କେହି କେହି ମତ ଦିଅନ୍ତି ଯେ କାରିକା ଭାଗ ଆଉ ବୃତ୍ତି ଭାଗର ଲେଖକ ଭିନ୍ନ ଭିନ୍ନ କିନ୍ତୁ ଅଭିନବ ଗୁପ୍ତ ଯିଏକି ତାଙ୍କର ଶିଷ୍ୟ ସେ ଗୋଟିଏ ଗ୍ରନ୍ଥ ଲେଖିଥିଲେ ଲୋଚନ ଟୀକା ସେଥିରେ ସେ ଏହି କାରିକା ଓ ବୃତ୍ତି ବିଷୟରେ ମଧ୍ୟ ମତାମତ ରଖିଛନ୍ତି କାରିକା ଟୀକାର କାରିକାର ଟୀକାର ସେ ଲେଖିଛନ୍ତି ଯେ ଅତଏବ ମୂଳ କାରିକା ସାକ୍ଷା ନିରାକରଣାର୍ଥା ନ ଶ୍ରୁୟତେ ବୃତ୍ତିକୃତ ନିରା କୃତମ ବି ପ୍ରମେୟ ଶର୍ଯ୍ୟା ପୂରଣୀୟ କଣ୍ଠେନ ତତ୍ପକ୍ଷମ ନିୟୁଦ୍ ନିରାକରତେ ଯେଓପି ଯେଓପି ତ୍ୟାଧିନା ଏଭଳି ଭାବରେ ସେ ମଧ୍ୟ ମତ ରଖିଛନ୍ତି ଅବଶ୍ୟ ସାହିତ୍ୟ ଦର୍ପଣର ରଚୟତା ହେଉଛନ୍ତି ବିଶ୍ୱନାଥ କପିରାଜ ରସବାଦୀ ସେ ଧନ୍ୟା ଲୋକ କାରିକା ଏବଂ ବୃତ୍ତି ଉଭୟର ଲେଖକ ଆନନ୍ଦବର୍ଦ୍ଧନ ବୋଲି ହିଁ ମତା ମତ କହି ମତ ରଖିଛନ୍ତି ପ୍ରାଚୀନ କାଳରୁ ବ୍ୟବହାର ହୋଇ ଆସୁଥିବା ଧ୍ୱନିତତ୍ଵକୁ ବ୍ୟାଖ୍ୟା ବ୍ୟାଖ୍ୟାନ କରି ଆନନ୍ଦବର୍ଦ୍ଧନ ଧନ୍ୟାତ୍ମବାଦୀ ସମ୍ପ୍ରଦାୟକୁ ପ୍ରଚଳନ କରିଥିଲେ ଏହାକୁ ସ୍ପଷ୍ଟ କରିବାକୁ ଯାଇ ସେ ଧନ୍ୟାଲୋକ ଗ୍ରନ୍ଥରେ ଲେଖିଛନ୍ତି ସୁନ୍ଦର ତଥା ରସର ଆଶ୍ରୟରେ ଉଚିତ ଗୁଣ ଏବଂ ଅଳଙ୍କାରକୁ ଶୋଭାଯୁକ୍ତ କରୁଥିବା ଧ୍ୱନିତତ୍ଵ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଆନନ୍ଦବର୍ଦ୍ଧନ ପ୍ରତୀୟମାନ ଅର୍ଥକୁ ଧ୍ୱନି ବୋଲି କହିଛନ୍ତି ଏହି ପ୍ରତୀୟମାନ ଅର୍ଥ ହେଉଛି ଗୁମ୍ଫିତ ଅର୍ଥ ସେ ବାଚ୍ୟାର୍ଥକୁ ବ୍ୟଙ୍ଗାର୍ଥରେ ସଦୃଶ ଭାବରେ ଗ୍ରହଣ କରିଛନ୍ତି ସେ ଲକ୍ଷଣ ଠାରୁ ବ୍ୟଞ୍ଜନା ପୃଥକ୍ ବୋଲି ଦର୍ଶାଇଛନ୍ତି ତାଙ୍କ ମତରେ ରୂଢ଼ିମୂଳା ଲକ୍ଷଣରେ ବ୍ୟଙ୍ଗାର୍ଥ ଆଦୌ ନ ଥାଏ ପ୍ରୟୋଜନ ମୂଳ ଲକ୍ଷଣା କ୍ଷେତ୍ରରେ ପ୍ରୟୋଜନ କେବଳ ବ୍ୟଙ୍ଗ ବୋଲି କହିଛନ୍ତି ଆନନ୍ଦବର୍ଦ୍ଧନ ଧ୍ୱନିର ଆଲୋଚନା ସମୟରେ ନିଜ ରଚିତ ଧନ୍ୟାଲୋକ ଗ୍ରନ୍ଥଟିକୁ କାରିକା ଏବଂ ବୃତ୍ତି ଦୁଇ ଭାଗ କରି ଏହିସବୁ ବିଷୟ ବର୍ଣ୍ଣନା କରିଥିବା ଜଣାପଡ଼େ କାରିକାରେ ଆଲୋଚିତ ବିଷୟବସ୍ତୁ ପରବର୍ତ୍ତୀ ସମୟରେ ବୃତ୍ତି ଭାଗରେ ବିଷଦ ବିବରଣୀ ସହିତ ଲିପିବଦ୍ଧ ହୋଇଛି ଧନିଆ ଲୋକ ଗ୍ରନ୍ଥରେ ଆନନ୍ଦ ବର୍ଦ୍ଧନ ଧ୍ୱନିର ଯେପରି ଯୁକ୍ତନିଷ୍ ଯୁକ୍ତିନିଷ୍ଠ ଆଲୋଚନା କରିଥିଲି ପରବର୍ତ୍ତୀ କାଳରେ ତାହା ଅନ୍ୟାନ୍ୟ ଆଳଙ୍କାରିକମାନଙ୍କୁ ବହୁତ ପ୍ରଭାବ ପକାଇଛି ଆନନ୍ଦବର୍ଦ୍ଧନଙ୍କ ଚିନ୍ତାଧାରା ବେଶ୍ ସୂକ୍ଷ୍ମ ଓ ପ୍ରସାରିତ ଥିଲା ତାଙ୍କ ମତରେ ପ୍ରତ୍ୟମାନ ଅର୍ଥ ସାଧାରଣତଃ ତିନି ଭାଗରେ ବିଭକ୍ତ ଯାହାକି ବସ୍ତୁ ଅଳଙ୍କାର ଏବଂ ରସା ଆଦି ଭାବରେ ପରିଚିତ ଏହି ତିନି ପ୍ରକାର ବ୍ୟଙ୍ଗାର୍ଥ ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବେ ସେଠାରେ ତାହାକୁ କୁହାଯାଏ ଧ୍ୱନି ଯେଉଁଠି ତାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନ ନେଇ ରହିଥାଏ ସେଠି କହିବା ତାହାକୁ ଗୁଣୀଭୂତ ବ୍ୟଙ୍ଗ ଧ୍ୱନି ସିଦ୍ଧାନ୍ତର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନ ଏକ ବିସ୍ତାରିତ ପଟଭୂମିରେ ଏହାର ଆଲୋଚନା କରିଛନ୍ତି ଭାରତୀୟ କାବ୍ୟତତ୍ଵ ବିଭିନ୍ନ ମତବାଦ ମଧ୍ୟ ଏଥିରେ ସେ ଅନ୍ତର୍ଭୁକ୍ତ କରି ଏହି ଧ୍ୱନି ତତ୍ଵର ବ୍ୟାପକତା ବିଷୟରେ ସୂଚନା ପ୍ରଦାନ କରିଛନ୍ତି ସେ ରସ ତଥା ଅନ୍ୟ ମତବାଦ ସହିତ ଏହାର ସମ୍ପର୍କ ନିରୂପଣ କରିବା ସମୟରେ ଧ୍ୱନି ମଧ୍ୟରେ ସେଗୁଡ଼ିକୁ ସାମିଲ କରିବାକୁ ଚାହିଁଛନ୍ତି ଧ୍ୱନି ସମ୍ବନ୍ଧରେ ଆଲୋଚନା କରିବା ସମୟରେ ଅସଂଲକ୍ଷକ୍ରମ ବ୍ୟଙ୍ଗ ଅସଂଲକ୍ଷ କ୍ରମ ବ୍ୟଙ୍ଗ ଧ୍ୱନି ଅନ୍ତର୍ଗତ ରସ ଏବଂ ଭାବ ଆଦିର ବିସ୍ତୃତ ବିଚାର ମଧ୍ୟ କରିଛନ୍ତି ଧ୍ୱନି ସିଦ୍ଧାନ୍ତରେ କାବ୍ୟର ତିନୋଟି ଭେଦ ରହିଛି ଯେପରିକି ଉତ୍ତମ କାବ୍ୟ ମଧ୍ୟମ କାବ୍ୟ ଏବଂ ଅଧମ କାବ୍ୟ ଉତ୍ତମ କାବ୍ୟରେ ମଧ୍ୟ ତିନୋଟି ଭେଦ ରହିଛି ସେ ଭିତରେ ରହିଛି ରସଧ୍ୱନି ବସ୍ତୁଧ୍ୱନି ଓ ଅଳଙ୍କାର ଧ୍ୱନି ଏହି ତିନୋଟି ଧ୍ୱନି ମଧ୍ୟରେ ରସଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ଭାବରେ ଗ୍ରହଣ କରାଯାଇଥାଏ ରସଧ୍ୱନି ଅଭାବରେ ତା'ର ସ୍ଥିତିକୁ ସେ ହରାଇ ବସେ ତେଣୁ ରସଧ୍ୱନି ଠାରୁ ଧ୍ୱନିର ମହତ୍ଵ ଅଧିକ ବୋଲି ନିଜ ଗ୍ରନ୍ଥରେ ଆନନ୍ଦବର୍ଦ୍ଧନ କହିଛନ୍ତି ଆନନ୍ଦବର୍ଦ୍ଧନ ବିଭିନ୍ନ ଯୁକ୍ତି ମାଧ୍ୟମରେ ଅଭିଧା ଠାରୁ ବ୍ୟଞ୍ଜନର କି ପ୍ରକାର ପ୍ରଭେଦ ରହିଛି ସେ ସମ୍ପର୍କରେ ମଧ୍ୟ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି ସେ ବାଚ୍ୟାର୍ଥକୁ ବ୍ୟଙ୍ଗାର୍ଥର ହିତୁସଦୃଶ ଭାବରେ ଗ୍ରହଣ କରିଛନ୍ତି ତାଙ୍କ ମତରେ ବ୍ୟଙ୍ଗାର୍ଥ ପ୍ରତିତି ପୂର୍ବରୁ ବାଚ୍ୟାର୍ଥ ପ୍ରତୀତି ହୋଇଥାଏ ମାତ୍ର ବାଚ୍ୟାର୍ଥ ପ୍ରତିତି ପରେ ହିଁ ବ୍ୟଙ୍ଗାର୍ଥ ପ୍ରତୀତି ହୋଇଥାଏ ଧ୍ୱନିବାଦୀଙ୍କ ପାଣ୍ଡିତ୍ୟପୂର୍ଣ୍ଣ ଓ ଯୌକ୍ତିକ ଆଲୋଚନା ଯାଇ କାବ୍ୟଶାସ୍ତ୍ରରେ ଧ୍ୱନିକୁ କେବଳ ଗୁରୁତ୍ୱ ଦେଇନାହିଁ ରସ ପରି ଧ୍ୱନି ମଧ୍ୟ ହୋଇଛି କାବ୍ୟର ଆତ୍ମା ଧ୍ୱନିର ସୂକ୍ଷ୍ମ ନିରୂପଣ କ୍ଷେତ୍ରରେ ଆନନ୍ଦବର୍ଦ୍ଧନ ଯେପରି ପ୍ରଜ୍ଞା ଓ ବହୁ ଶାସ୍ତ୍ରଦର୍ଶିତାର ପ୍ରମାଣ ଦେଇଛନ୍ତି ତାହା ଅନ୍ୟତ୍ର କ୍ୱଚିତ ଦେଖିବାକୁ ମିଳିଥାଏ